ହ୍ୟାଲୋ ହାଏ ବନ୍ଧୁମାନେ, ମୁଁ ଆପଣଙ୍କର ପ୍ରିୟ ଆରାଧ୍ୟା। ଚାଲନ୍ତୁ, ଆମେ ପ୍ରଥମ ଅଧ୍ୟାୟ ତ ସାରି ଦେଇଥିଲେ। ଏବେ ଆମେ ଯିବା କେଉଁ ଅଧ୍ୟାୟକୁ ନା ଦ୍ୱିତୀୟ ପାଠ, ଅର୍ଥାତ୍ ମୌଳିକ କର୍ତ୍ତବ୍ୟକୁ ଆମେ ଏବେ ଯିବା। ଠିକ୍ ଅଛି। ଦେଖନ୍ତୁ, କ'ଣ ମୌଳିକ କର୍ତ୍ତବ୍ୟ ଆମେ ଟିକେ ଦେଖିଦେବା ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବୋଲି ଆମେ ତାକୁ କହିଥାଉ। ଦେଖ, ଅଧିକାର ଓ କର୍ତ୍ତବ୍ୟ ପରସ୍ପର ପରିପୂରକ। ବିନା କର୍ତ୍ତବ୍ୟ ସମ୍ପାଦନାରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହେଁ। ବ୍ୟକ୍ତିର ବିକାଶ ପାଇଁ ଓ ତାର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ରାଷ୍ଟ୍ର ଯେଉଁଭଳି ଅଧିକାର ବ୍ୟକ୍ତିକୁ ପ୍ରଦାନ କରିଥାଏ, ପ୍ରତିବଦଳରେ କ'ଣ କରେ? ସେଇଭଳି ରାଷ୍ଟ୍ର ନିଜର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ଆଶା କରିଥାଏ। ତେଣୁ ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଅଧିକାର ଓ କର୍ତ୍ତବ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ହିଁ ଏକ ଆଦର୍ଶ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନରେ ସାହାଯ୍ୟ କରିଥାଏ। ଭାରତର ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଏକ ଅଭିନବ ବ୍ୟବସ୍ଥା। ମୂଳ ସମ୍ବିଧାନରେ ମୌଳିକ ଅଧିକାର ସମ୍ପର୍କିତ ବ୍ୟବସ୍ଥା ଥିବାବେଳେ ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ପ୍ରଥମ ଥର ପାଇଁ କ'ଣ ହେଇଛି ନା ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ 1976 ମସିହା ଫେବୃଆରୀ ମାସରେ ସ୍ୱରଣ ସିଂ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଆବଶ୍ୟକୀୟ ସଂସ୍କାର ଆଣିବା ଲାଗି ଅନେକ କ୍ଷେତ୍ରରେ ସୁପାରିଶ ପ୍ରଦାନ କରିଥିଲା। ତତ୍ସହିତ ଏହି କମିଟି ସୁପାରିଶ କରିଥିଲା ଯେ ସମ୍ବିଧାନରେ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଏକ ତାଲିକା ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ତେଣୁ 1976 ମସିହାର 42ତମ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଗଲା ଓ ଭାରତ ସମ୍ବିଧାନର ଚତୁର୍ଥ ଭାଗ, ଅର୍ଥାତ୍ କରେ, ଧାରା 51 କରେ 10 ଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଗଲା। କିନ୍ତୁ 2002 ମସିହାର ଯେଉଁ 86ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆଉ ଗୋଟିଏ ଅଧିକ କ'ଣ ହେଇଛି ନା ଆଉ ଗୋଟିଏ ଅଧିକ ମୌଳିକ କର୍ତ୍ତବ୍ୟ ଏଥିରେ ଯୋଗ କରାଯିବାରୁ ସମୁଦାୟ ମୌଳିକ କର୍ତ୍ତବ୍ୟର ସଂଖ୍ୟା ଏବେ କ'ଣ ହେଇଯାଇଛି ନା 11 ହେଇଯାଇଛି। ଠିକ୍ ଅଛି, 11କୁ ବୃଦ୍ଧି ପାଇଛି। ସମ୍ବିଧାନରେ ପ୍ରଦତ୍ତ ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକର ନାଗରିକମାନଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଓ ଶିକ୍ଷାଗତ ଦାୟିତ୍ୱବୋଧକୁ ହିଁ ବୁଝାଇଥାଏ। କ'ଣ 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 ବୁଝେଇଲା ନା ନାଗରିକମାନଙ୍କର ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଓ ଶିକ୍ଷାଗତ ଦାୟିତ୍ୱବୋଧକୁ ଏଇଟା କ'ଣ ହେଉଛି ବୁଝେଇଥାଏ। ତାହେଲେ ମୌଳିକ କର୍ତ୍ତବ୍ୟ ଗୁଡ଼ିକର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଚାଲନ୍ତୁ ଆମେ ଏବେ ଦେଖିବା। ନା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ, ଅର୍ଥାତ୍ ମୌଳିକ କର୍ତ୍ତବ୍ୟ ରାଷ୍ଟ୍ର ପାଇଁ ନିର୍ଦ୍ଦେଶିତ ନୁହେଁ, ବରଂ କାହା ପାଇଁ ନିର୍ଦ୍ଦେଶିତ ନା ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶିତ। ଆଉ ଅର୍ଥାତ୍ କ'ଣ ଦେଇଛି ଟିକେ ଦେଖିଦେବା ଚାଲନ୍ତୁ। ନା, ବିଦେଶୀ ନାଗରିକଙ୍କ ପାଇଁ ଏହା ଲାଗୁ ହୋଇ ପାରିବ ନାହିଁ। ଏହା କେବଳ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ। ଏଇଟା କାହା ପାଇଁ ଲାଗୁ ହୋଇପାରିବନି ନା କେବଳ ଭାରତୀୟଙ୍କ ପାଇଁ ଲାଗୁ ହେବ। ମାନେ ବାହାରଙ୍କ ଯେଉଁ ମାନେ ବିଦେଶୀ ମାନେ ରହିଲେ, ଏଲିୟନ୍ ମାନେ ଯାହାକୁ କହନ୍ତି, ସେମାନଙ୍କ ପାଇଁ ଏଇଟା ଲାଗୁ ହୋଇପାରିବ ନାହିଁ। କୌଣସି ଭାରତୀୟ ନାଗରିକ ଏହି ମୌଳିକ ଅଧିକାର ସମ୍ପାଦନ, ମାନେ ମୌଳିକ କର୍ତ୍ତବ୍ୟ ସମ୍ପାଦନ କଲେ ତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କ'ଣ ହେଇପାରିବନି, ଗ୍ରହଣ ମାନେ କରାଯାଇ ପାରିବ ନାହିଁ। ଆଉ ଗଲା ତାପରେ ନା ଭାରତୀୟ ନାଗରିକମାନଙ୍କୁ କେଇଟା ଦିଆଯାଇଛି ନା 11ଟି ମୌଳିକ ଅଧିକାର ଦିଆ କର୍ତ୍ତବ୍ୟ ଦିଆଯାଇଛି। କ'ଣ କ'ଣ ଦିଆହେଇଛି ନା ସମ୍ବିଧାନକୁ ମାନି ଚଳିବା। କାହାକୁ ମାନିକି ଚଳିବା ନା ସମ୍ବିଧାନକୁ ମାନି ଚଳିବା। ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ କ'ଣ ଦେବା ନା ସମ୍ମାନ ପ୍ରଦର୍ଶନ କରିବା। ଯେଉଁ ସବୁ ଦୁଇରେ କ'ଣ ନା ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ଆମେ କ'ଣ କରିବା ନା ସ୍ମରଣ ରଖିବା। ଏଗୁଡ଼ାକ କିନ୍ତୁ ତୁମମାନଙ୍କୁ ମଧ୍ୟ ଜାଣିବା ବହୁତ ନିହାତି ଦରକାର। ଚତୁର୍ଥ ଭାଗରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ, ତାପରେ ଦେଖିବା କ'ଣ କ'ଣ ଅଛି। ନା, ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା, ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକୀୟ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା, ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନି ସୂଚକ ବ୍ୟବହାର ପରିତ୍ୟାଗ କରିବା, ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା, ଅରଣ୍ୟ, ହ୍ରଦ, ନଦୀ, ବନ୍ୟ ପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା, ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ ପୋଷଣ କରିବା, ସର୍ବସାଧାରଣ ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସାଭାବ ପରିତ୍ୟାଗ କରିବା। ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। ଆଉ କ'ଣ ହେବ ନା, ମାତା ଓ ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ମଧ୍ୟ ଯୋଗେଇ ପାରିବେ। ବୁଝିଲା? କେଡ଼େ ସୁନ୍ଦର ବିଷୟଟି ଦେଖନ୍ତୁ। ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ଆମେ ଯଦି ଦେଖିବା, କ'ଣ କ'ଣ ନା, କ୍ଲାସିଫିକେସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ। ନା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ କରାଯାଇଛି ନା, ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ନା, ଆଇନଗତ କର୍ତ୍ତବ୍ୟ, ଗୋଟେ ଲିଗାଲ ଡ୍ୟୁଟି ରହିଛି। ଏହା ହେଲା ସମ୍ବିଧାନର ସମ୍ମାନ ରକ୍ଷା କରିବା। ଦୁଇରେ ରାଜନୈତିକ କର୍ତ୍ତବ୍ୟ ଗୋଟେ ରହିଛି, ପଲିଟିକାଲ ଡ୍ୟୁଟି ମଧ୍ୟ। ଏହା ହେଉଛି ଭାରତର ସାର୍ବଭୌମ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା ଓ ଦେଶର ସୁରକ୍ଷା କରିବା। ତିନିରେ କ'ଣ ଆସୁଛି ନା, ସାମାଜିକ କର୍ତ୍ତବ୍ୟ ମଧ୍ୟ ରହୁଛି, ଗୋଟେ ସୋସିଆଲ ଡ୍ୟୁଟି ମଧ୍ୟ ରହୁଛି। ଏହା ହେଲା ନାଗରିକମାନଙ୍କ ମଧ୍ୟରେ କ'ଣ ଜାଗ୍ରତ କରିବ? ସଦ୍ଭାବ ଓ ଭାତୃଭାବ ପ୍ରତିଷ୍ଠା କରିବା ଏବଂ ମହିଳାମାନଙ୍କର ମର୍ଯ୍ୟାଦାକୁ କ'ଣ କରିବା? ରକ୍ଷା କରିବା। ତାପରେ ଚାରିରେ କ'ଣ ହେଲା ଦେଖନ୍ତୁ, ମୋରାଲ କର୍ତ୍ତବ୍ୟ, ମୋରାଲ ଡ୍ୟୁଟି ମଧ୍ୟ। ଏଇଟାକୁ ଆମେ କ'ଣ କରୁଛୁ ନା, ଏଇଟା ପ୍ରକାଶ କରୁଛି ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଓ ଆଦର୍ଶକୁ କ'ଣ କରିବ? ଅନୁସରଣ କରିବା ଏବଂ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା ଏହାର ଲକ୍ଷ୍ୟ। ପାଞ୍ଚରେ ଆଉ କ'ଣ କରିବା ନା, ଏଇଟା ଗୋଟେ ଅର୍ଥନୈତିକ କର୍ତ୍ତବ୍ୟକୁ ମଧ୍ୟ ବୁଝାଉଛି। ଗୋଟେ ଇକୋନୋମିକ୍ ଡ୍ୟୁଟି ମଧ୍ୟ ଏଇଟା ଫୁଲଫିଲ୍ କରୁଛି। ଏହି କର୍ତ୍ତବ୍ୟଟି ହେଉଛି ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ପରିବେଶର ସୁରକ୍ଷା ସମ୍ପର୍କିତ। ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ କ'ଣ ନା, ସିଗ୍ନିଫିକାନ୍ସ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ମୌଳିକ କର୍ତ୍ତବ୍ୟ ଗୁଡ଼ିକର ବିଶେଷ ଗୁରୁତ୍ୱ ରହିଛି। ତାହାର କାରଣ ହେଲା ନା, ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରସ୍ପରର ପରିପୂରକ। ନାଗରିକମାନେ ମୌଳିକ ଅଧିକାର ପାଇବାରୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ଦରକାର। ଆଉ କ'ଣ ସେମାନେ କରିବେ ନା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଏ। ସେଥିରୁ ଦେଶ ଜାତି ପାଇଁ କାର୍ଯ୍ୟ କରିବାକୁ ଆମକୁ କ'ଣ ମିଳେ? ଉତ୍ସାହ ମିଳେ। ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ ଓ ରାଷ୍ଟ୍ରର ଗଠନ ପାଇଁ ସଚେତନ ହୁଏ। ଆଉ କ'ଣ ହୁଏ ନା, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ଧନ୍ୟବାଦ ବନ୍ଧୁ।